नमस्कार ओडिशा प्राइम बुलेटिन को स्वागत करुछि मु वापी खबर आरंभ करबा पूर्व नजर पकाय नबा आजर टॉप हेडलाइंस उपरे पुणी दिल्ली एम्स गले कॉमेडी किंग पप्पू पंपम पुनर्बार अस्वस्थ होई पडितबा सूचना एम्स रो गैस्ट्रोएंटेरोलॉजी रो आईसीयू रे भर्ती कलिलाहिरा कुद्र 25 टिकेट संभाव्य बन्या को नै आतंकित नैकुलियावासी सेपटे परिस्थिति रो मुकाबला पई प्रशासन प्रस्तुत चिकित्सार अर्थ साजिश बाधक दिने कि ओलीए नुहे आज को 40 वर्ष अधिक होब अजा रोग से आक्रांत दिवाकर सारा शरीर में बढ़ु मंस पिंगुला विकास ठार बहुत दूर गंजाम जिलार गाजलवाड़ी पंचायत स्वाधीनतार 72 वर्ष पर भी पड़ी सरकार नजर काठ पोल उपर निर्भर कर 15 ग्रामर लोके उत्तर बंगोपसगर में सृष्ट लघुचाप घनीभूत 1-3 प्रबल बर्षिब एपटे 13 जिला को वर्षा घड़घड़ी नहीं सतर्क सूचना एवं संपूर्ण खबर हॉलीवुड रो कॉमेडी किंग पप्पू पंपम ओरफ तत्व प्रकाश शतपथी पुणि थर अस्वस्थ हो पड़ती स्वास्थ्य अवस्था अल्प किसी अवनीति घटवर तांको पुणि थर दिल्ली एम्स रे भर्ती करा दैछि एम्स रो गैस्ट्रो एंट्रोलोजी विभाग रो आईसीयू रे तांको अधिक चिकित्सा पई भर्ती करा दैछि गत 7 दिन हला से मेडिकल रे भर्ती होइतिबा सूचना मिलिछि किंतु परिवार पक्षरु एने कोनोसी सूचना दिए जाय नहीं पानक्रियास जनित रोग रे आक्रांत होइतिबा पप्पू गत जुलाई 10 तारिख रे सुस्थ होई घर को फेरिथिले तबे एबे पुणि थरे से असुस्थ होई पडिथिबा खबर मिलिछि हेले एने सबिशेष तथ्य मिलि पर नै बलांगीर जिलार खपराखोल ब्लक में मॉडल डिग्री कॉलेज खोलने दाबी में हरिशंकर महाविद्यालय छात्र छात्री और अखिल भारतीय परिषद अंचल जनसाधारण द्वारा 7 घंटिया बंद को समर्थन मिली थाना छक ब्लक कार्यालय पोस्ट ऑफिस प्रत्येक जगह धारणा देवास रास्ता अवरोध करते बंद जो रास्ताघाट सुनसान हो जाता दीर्घ समय धरी आंदोलन पर राज्य उच्चशिक्षा मंत्री को 7 दफा दाबीपत्र गोष्ठी उन्नयन अधिकारी अनुपस्थित जीपीओ सुशांत कुमार को प्रदान कर आंदोलन नेतृत्व में छात्र नेता शिवा गड़गड़िया अखिल भारतीय विद्यार्थी परिषद संपादक निकुंज बिहारी पंडा प्रमुख उपस्थित थे बोरीगुमा ब्लॉक मुंजा पंचायत रे विद्युत विभाग कर्मचारी अवहेला जो निरीह गोरु जीवन हरई गत 3-4 दिन हेब विद्युत खम्बटीर तार छिन्न होता ए संपर्क में स्थानीय लोक मैंने विद्युत कर्मचारी को जनवा सत्ते एपरी खामख्याली मनोभाव जो बहु विपज्जनक सब्यस्त हो तेज जनगहली रास्त प्रतिदिन आबाड़ वृद्ध वनिता यह मार्ग में जातायात करते जीवन प्रति किसी अघटन घटिता तेज दायी किए होता यथाशीघ्र विद्युत खम्बटी को मरामति नचे जन आक्रोशर सामना करने को पड़ो मुंजा ग्राम बासिंदा मैंने कलाहांडी जिला कोक्सरा ब्लॉक साहाजखोल संरक्षित जंगल मध्यरे थिबा गोतमुंडा ठारे थिबा मां सर्वमंगला घाटी मुंडियाणी पीठ से श्रावण पूर्णिमा परे डोंगर यात्रा संपन्न होइथिबा बेले मां को पाखरे मानसिक धारी माने कुकुडा पारा और बोदा बळी दैथिले आदिवासी अधिसूचित एही अंचल रे चास भल हेबा पई मां को ठारे रक्तभोग लगा जाउथिबा बेले प्रतिवर्ष एही यात्रा देखिबा को पड़ोसी राज्य छत्तीसगढ़ समेत नवरंगपुर रु हजार हजार संख्या रे मानसिक धारी और श्रद्धालु माने आसी पहुंची थांती लोक कथा हिसाब रे दलपाट अधिष्ठात्री दंतेश्वरी जिते बिल दलपाट आगमन सर्वप्रथम रे इ जागा रे तांकर पाद चिन्ह पड़ीला आउ इनु एक दलपाट के से यात्रा करथिले आउ इने दंतेश्वरी को घाटी मुड़िया हिसाब रे पूजा करा जायसे आउ तांकर पार्श्व देवी अछन सर्वमंगला से पार्श्व देवी सर्वमंगला के पुजारी संपूर्ण भाव में उल्लग्न पूजा करसन से लोक प्रथा अच्छे आ श्रावण मास पूर्णिमा पर जो प्रथम मंगलवार पड़ी प्रति वर्ष यहाँ कलाहांडी प्रथम दशहरा कहले अत्युक्ति हम ना जूनागढ़ बीजेडी विधायक दिव्य शंकर मिश्र गिरफ्तारी दाबी नहीं जिला जादव समाज जिलापाल कार्यालय घेराव होती दिव्यांग टंकधर खरसेल को सभा मध्य दुर्व्यवहार तथा जीवन मारिदे को धमक देवा प्रतिवाद रे जादव समाज स्वाभिमान समाज जरिया कार्यानुष्ठान दाबी करिसेंति सेवा समवाय कार्यक्रम गुड़े कार्यक्रम थी जूनागढ़ दिव्य शंकर मिश्र विधायक
ଆସିଥିଲେ ଆରି ଭାଷଣ ଦେଉଥିଲେ ଆଜ୍ଞା ହଜାର ହଜାର ଲୋକେ କଟକ ମେଡ଼ିକାଲ ପଠଉଛେଁ ବୋଲି କହିଥିଲେ ହଜାର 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 ଲୋକ ପଠଉଛେଁ ବୋଲି କହିଲେ ବେକାର କଥା ଆଜ୍ଞା ବେକାର କଥା ବୋଲି କହିଲି ଏବେ ମାରିଦେବି ଇନେ ମାରିଦେବି ବୋଲି ମୋତେ ଧମକଥିଲେ ଆଜ୍ଞା ଜିମନେ ମାରିଦେବି ବୋଲି କହିଥିଲା ଲାଷ୍ଟନେ ମୁଁ ଯାଦବ ସମାଜ ଭାଇମାନଙ୍କୁ ଡାକିଲି ଭାଇମାନେ କେନ୍ତା କରିବି ମୋତେ ଟିକେ ସାହାଯ୍ୟ କର ବେଲାକେ ମୁଇଁ କଲା ଛବିଶ ସାତ ଦୁଇ ହଜାର ଅଠରନେ ଧର୍ମ ଅଠରନେ ଏତଲା ଦେଲି ଆଜିକି କିଛି ଦାବିପତ୍ର କିଛି ନାହିଁ ଆଜ୍ଞା ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ ମୋତେ ନିଆଗଲି ଆମେ ଗତ ଛବିଶ ତାରିଖ ଦିନ ଟଙ୍କଧର ଖର୍ଚ୍ଚେଲ ଧର୍ମଗଡ଼ ଥାନାରେ ଏଫଆଇଆର୍ ଦେଇଥିଲେ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ ଦୀର୍ଘ ଏକ ମାସ କାଳ ଆନ୍ଦୋଳନ ହେଲା ମଧ୍ୟ ସରକାର ଶୁଣୁନାହାନ୍ତି ତେଣୁକରି ଆଜି ଏହି ସ୍ୱାଭିମାନ ସଭା ଯାଦବ ସ୍ୱାଭିମାନ ସଭା ଆୟୋଜିତ ହୋଇଛି ଆଉ ଆମେ ଦୃଢ଼ ଭାବରେ ଓଡ଼ିଶା ସରକାରଙ୍କୁ ଦାବି କରୁଛୁ ବିଧାୟକ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ ଏଟା ହେଉଛି ଆମର ମୁଖ୍ୟ ଦାବି ଆଜି ରାଜ୍ୟର ଦଶଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲାର କଲାମୁଣ୍ଡା ବ୍ଲକରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏଥିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଲାମୁଣ୍ଡା ବ୍ଲକ ପାଇଁ 2,40,00,000 ଟଙ୍କା ବ୍ୟୟରେ 149 ପ୍ରକଳ୍ପକୁ ମଞ୍ଜୁର କରିଥିଲେ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ ପ୍ରମୁଖ ଯୋଗ ଦେଇଥିଲେ ଶ୍ରେଷ୍ଠ ବିଧାୟକ ଭାବରେ ସମ୍ମାନିତ ହେଲେ ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି 2016 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବରେ ଶ୍ରୀ ପୁରୋହିତଙ୍କୁ ମୁଖ୍ୟମନ୍ତ୍ରୀ ଗତ 24 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନରେ ସମ୍ମାନିତ କରିଛନ୍ତି ସ୍ୱାଧୀନତା ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ଭାବରେ ଜଣେ ବିଧାୟକ ଏହି ସମ୍ମାନ ପାଇଥିବାରୁ ଅଞ୍ଚଳରେ ଢେର ଉତ୍ସାହ ଦେଖାଦେଇଛି ତେବେ 27 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରୁ ଫେରିବା ପରେ ମେଲଛାମୁଣ୍ଡାଠାରେ ଜନସାଧାରଣ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ଏକ ବିଶାଳ ବାଇକ୍ ରାଲି ଯୋଗେ ତାଙ୍କ ନିଜ ଗ୍ରାମ ପାଇକମାଲ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ରାସ୍ତାରେ ପ୍ରତ୍ୟେକ ଛକରେ ଜନସାଧାରଣ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ ଶୋଭାଯାତ୍ରା ପଦ୍ମପୁରକୁ ପହଞ୍ଚିବା ପରେ ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ଛକରେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ମହିଳାମାନେ ହୁଳହୁଳି ଦେଇ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ସମ୍ବର୍ଦ୍ଧନା ପର୍ବରେ ମଧ୍ୟ ସାମିଲ ହୋଇଥିଲେ ଏହା ସହିତ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା ସ୍ୱାଗତ ଜଣାଇବା ପାଇଁ ମେଲଛାମୁଣ୍ଡାରୁ ପାଇକମାଲ ପର୍ଯ୍ୟନ୍ତ ରାସ୍ତାର ଉଭୟ କଡ଼ରେ ବିଜେପିର ଦଳୀୟ ପତାକା ଓ ବିଧାୟକଙ୍କୁ ଅଭିନନ୍ଦନ ଜଣାଇ ବ୍ୟାନରମାନଙ୍କରେ ପୋତି ଦିଆଯାଇଥିଲା ଏହି ସମ୍ମାନ ପାଇବା ପରେ ବିଧାୟକ ଶ୍ରୀ ପୁରୋହିତ ନିଜ ପ୍ରତିକ୍ରିୟାରେ ଏହି ସମ୍ମାନ ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଉତ୍ସର୍ଗ କରିବା ସହିତ ଅଞ୍ଚଳର ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ଏହି ସମ୍ମାନ ପ୍ରେରଣା ଓ ଉତ୍ସାହ ଯୋଗାଇ ଦେବ ବୋଲି ପ୍ରକାଶ କରିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ଯେଉଁମାନେ ମୋତେ ଭୋଟ ଦେଇନାହାନ୍ତି ମଧ୍ୟ ତାଙ୍କର ଶ୍ରେୟ ଶ୍ରଦ୍ଧା ମୋ ପ୍ରତି ଅଛି ମୁଁ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ହିସାବରେ 2016 ମସିହାରେ ଗୋପବନ୍ଧୁଙ୍କର ନାମିତ ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇଛି ଏ ଶ୍ରେୟ ପଦ୍ମପୁର ଅଞ୍ଚଳବାସୀ ସମସ୍ତଙ୍କର ଏ ଶ୍ରେୟ ଏବଂ ମୁଁ ଆଶା କରିବି ଏଇ ଯେଉଁ ସମ୍ମାନ ମୋତେ ମିଳିଲା ଆଉ ଟିକିଏ ଅଧିକା ପ୍ରେରଣା ପାଇଲି ପଦ୍ମପୁର ନିର୍ବାଚନ ମଣ୍ଡଳୀ ବାସ୍ତବିକ ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳ ଯେଉଁଥିରେ ପିଇବାର ପାଣିର ସମସ୍ୟା ଅଛି ହସ୍ପିଟାଲର ଡକ୍ଟରଙ୍କର ସମସ୍ୟା ଅଛି ଶିକ୍ଷକଙ୍କର ସମସ୍ୟା ଅଛି ରାସ୍ତାଘାଟର ସମସ୍ୟା ଅଛି ଏବଂ ଆଉ ଟିକିଏ ଅଧିକ କଡ଼ା ଭାଷାରେ ଆଉ ଟିକିଏ ଅଧିକ ପ୍ରଖର ହିସାବରେ ଓଡ଼ିଶା ବିଧାନସଭାରେ ମୋ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟାକୁ ଆଉ ଟିକିଏ ଅଧିକ ପ୍ରଖର ଭାବେ ଉତ୍ଥାପନ କରିବି ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଚାଷୀ ପାଇପାରିନାହାନ୍ତି ଗତ ବର୍ଷର ମରୁଡ଼ିର ଇନ୍ସୁରାନ୍ସ ଟଙ୍କା ଲଗାତାର 3 ବର୍ଷ ଧରି ମରୁଡ଼ିର ଶିକାର ହୋଇଥିବା ଏହି ଅଞ୍ଚଳର ଚାଷୀ ଏବେ ହତାଶ ଓ ନିରାଶ ପ୍ରଶାସନ ଓ ଇନ୍ସୁରାନ୍ସ କମ୍ପାନୀର ଉଦାସୀନତା କାରଣରୁ ସୋମବାର ଦିନ ଅକାଳରେ ଜୀବନ ହାରିଛନ୍ତି ପାଇକମାଲ ବ୍ଲକ ପଲସାପଦା ଗ୍ରାମର ଚାଷୀ ଗୋବିନ୍ଦ ବିଶ୍ୱାଳ ଇନ୍ସୁରାନ୍ସ ଟଙ୍କା ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲା ଓ ପଦ୍ମପୁର ଉପଖଣ୍ଡ ପାଲସଦା ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଗତ 5 ଦିନ ଧରି ତାଲା ପକାଇ ରଖିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଅଞ୍ଚଳର ଶତାଧିକ ଚାଷୀ କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ଯାଇ ଘଟଣାର ସମାଧାନ ପାଇଁ ଚେଷ୍ଟା କରିନଥିଲେ ତେବେ ଗତକାଲି ଗୋବିନ୍ଦଙ୍କ ଅକାଳ ମୃତ୍ୟୁ ପରେ ଅଞ୍ଚଳର ଚାଷୀମାନେ ଆଜି ସକାଳୁ ଗୌରଜୁରୀ ଛକ ନିକଟରେ ମୃତ ଚାଷୀଙ୍କ ଶବକୁ ରାସ୍ତା ଉପରେ ରଖି ତାଙ୍କ ପରିବାରବର୍ଗକୁ 10,00,000 ଟଙ୍କା କ୍ଷତିପୂରଣ ଏବଂ ଅଞ୍ଚଳର ଚାଷୀଙ୍କୁ ଯଥାଶୀଘ୍ର ଇନ୍ସୁରାନ୍ସ ଟଙ୍କା ପ୍ରଦାନ ଦାବିରେ ବରଗଡ଼ରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ ତେବେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ
आंदोलन चलू आंदोलन के सका बास गाज कलेक्टर आज आए थे मुझे से आंदोलन के बैला गला तो से सन्धार सात बजे फिर क्या है तु ये टाइम करू बोले नहीं रे नी कलेक्टर आगे आगे बोले ये टाइम धरकर जी थी कह तो कलेक्टर आगे आई थे कह नहीं आस कलेक्टर आगे नहीं आस प्रशासन तरफ प्रतिश्रुति गवर्नमेंट लेवल रे इन्स्योरेन्स कंपनी तरफ प्रयास जारी रही से डिफरेंशियल अमाउंट जिते शीघ्र से निष्पत्ति नहीं कर प्राय मैक्सिमम पंचायत क्लीयर हो कि पंचायत सतुरी खंड पंचायत प्रोब्लम होतेटा पंचायत से भितर बहुत कम कम डिफरेन्स डिसबर्सल डिसबर्सल स्टार्ट पांच दिन धरिकी तालाबंद आंदोलन कलापुर जिला प्रशासन के ही चाषी मान पास के नहीं एवं नहीं जबार कारण रु आज जड़े चाषी पचास वर्ष जड़े चाषी हताश होकर भाविले इन्सुरेन्स पैसा मत नहीं मिले और चाषी मान भर गोटे हताश भाव हो आज सका सुइसाइड कर रास्त चाषी मैंने पलसदा पंचायत चाषी मैंने सबके रखी रास्ता आंदोलन करें मुई चाषी मान आंदोलन के समर्थन करवा लगी आसीचे और मुझे दावी कर राज्य सरकार दस लक्ष टा जेहतु चाषी आत्महत्या कर पचास वर्ष जड़े चाषी गोविंद विश्वाल पचास हजार दस लक्ष टा क्षतिपूरण दूँ एवं तुरंत तांकर परिवार चलवार लगे से जेहतु बीपीएल कार्ड धारियन ताकु सरकार सहायता प्रदान करु जिते बेले पाँच दिन धरिकी इन आंदोलन है तालाबंद आंदोलन इन जिते बेले कौन निष्कर्ष जिते बेले ना पहुँचला कौन प्रशासनिक अधिकारी जिते बेले आसिक कौन जवाब ना दे से बेले ये निरुसराह हो जाइन आउ इटा तो गोटे नमूना है एंता अनेक गोविंद विश्वाल तमने जदि पैसा के आमर काटिदेवे सरकार बुझे ही ना पार्बार तीन वर्ष होलान मरुड़ी हूँ लोक ये इन्सुरेन्स पैसा के ही आशा कर चलू सरकार बुझा नहीं ना चिकित्सार अर्थ साजिश बाधक दिने कि ओलीए नुहे आज को चालीस वर्ष अधिक दिन हेब अजणा रोग से आक्रांत होती गंजाम जिला भंजनगर अंतर्गत बेणाकुंदा ग्रामर दिवाकर विषयी आर्थिक अभाव प्राथमिक स्तर चिकित्सा सुफल न पाइबारु वर्तमान कष्टसाध्य जीवन बिताउछन्ति दिवाकर देखिबा ही विशेष रिपोर्ट रु ए हेउछन्ति दिवाकर विषयी बयस पाखापाखि पंचावन रु षाठी वर्ष रोजगार करी घर चलाइबा प्रतिबदल रे तांको ग्रास करिछि एक अजणा रोग देह सारा मांस पिंडुला सांगकु गोटिए जगह प्राय कोड़े रु पचीस केजी मांस पिंडुला बढ़ुछि एमितिकि गोटे दुईटी मांस पिंडुला नुहे शह शह मांस पिंडुला भर्ती दिवाकरों शरीर वर्तमान यह समय रे रोजगार कर घर चलाइबा दूर कथा निजर खाइबा पीवा जावतीय कार्यपाई स्त्रीर साहाज्य लोड़ुछन्ति दिवाकर एपटे चिकित्सापाई अर्थ बाधक साजिता बेले चालीस वर्ष हेब बहु कष्ट साध्यरे जीवन बिताउछन्ति चौदह पंद्रह वर्ष हेबा पूर्व आस्ते आस्ते गोटे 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 है ब्रह्मपुर मेडिकल नी से गोटे अपरेसन करी छोटियाटे कले कहले बोले ये भल हाँ हेले आम तो गरीब लोक आस्ते आस्ते देख लु भल हाँ ना बोली परिश्रम एमती कर घर दुआर चल करू आस्ते आस्ते से बड़ होगा हेल्ले मांस पिंडाटा सरकार किए हेल्ले साहय करने किए ना मोर किए हेल्ले पाखु ना अपरेसन करने सरकार जब अपरेसन करने चाहिए मुझुक्त हे मो घरे किए आला किए ना मुझे सज छोट पु गोटे सी मूल कम कर घर जो चल चलुचे मेडिकल भी देखे डॉक्टर अल्प मेडिसिन लिखे फास्ट फास्ट तापर आज विरक्त हो गले मेडिकल से तार किसी चिन्ह हो पार्लानी बोले कहले आर तो चल बुल कर स्त्री सा घर को जड़े ही कम गला ये कमे घर चलुचे अर्थ बहुते चल बुल घोसड़ा घोसड़ी करी स्त्री बण फण ये कर ग्रामवासी केत पारे तेरे दिवाकर रोग जन्मगत भी नुहे यह दिवाकर को कोड़े वर्षर आस्ते आस्ते ग्रास कर प्रथमे एही रोग हेबा समय रे दुईटी मांस पिंडुला होइथिला ताहाकु नै ब्रह्मपुर स्थित डाक्तरखाना रे चिकित्सा करैथिले किंतु एही रोगर कारण चिन्हट होइ पारि नथिला कालक्रमे एहा सारा शरीर व्यापी जाइछि मांस पिंडुलार ओजन वृद्धि हेतु दुई पादरे चालिबाकु अन्यर सहारा नबाकु पडुछि दिवाकरंकु तबे दिवाकरंक चिकित्सा निहाती दरकार बोली कहिछन्ति ग्रामवासी
ବୟସ ହେବା ପରେ ଏଗୁଡ଼ାକ ବାହାରିଲା, ଗୋଟେ ବାହାରିଲା ବ୍ରହ୍ମପୁର ମେଡ଼ିକାଲ କଲେଜକୁ ନେଇକି ଯାଇଥିଲି। ଆଚ୍ଛା। ନେବା ସମୟରେ ସେଠି ଡକ୍ଟର ଦୁଇଟା ନା ତିନିଟା ଅପରେସନ୍ କଲେ, ବୋଲେ ଆଉ ଗୋଟେ ଏଗୁଡ଼ାକ ତ ଏବେ ଆମର ଏଠି କିଛି ଉପକୃତ ହେବା ପାଇଁ ନାହିଁ। ଆଉ ଚାରିଟା ତିନିଟା ଅପରେସନ୍ କରିବା ପରେ ଗାଁକୁ ନେଇ ଆସିଲୁ, ଆସିଲା ବେଳେ ସେ ତ ଚଳପଳ ଟିକେ କରିଥାଏ, ଆଉ ତାପରେ ବର୍ତ୍ତମାନକୁ ପ୍ରାୟ 4-5 ବର୍ଷ ହେଲା ଏଗୁଡ଼ାକ ବଢ଼ି ବଢ଼ି ଚାଲିଲା। ଯଦିଓ ପ୍ରଶାସନିକ ସ୍ତରରେ କୌଣସି ସଫଳ ମିଳିପାରନ୍ତା ଏବଂ ଦିବାକରଙ୍କ ମାଂସ ପେଣ୍ଡଳକୁ ଅପରେସନ୍ ମାଧ୍ୟମରେ ଚିକିତ୍ସା କରିହୁଅନ୍ତା, ତେବେ ପୁଣି ଏକ ସୁସ୍ଥମୟ ଜୀବନଯାପନ କରିପାରିବ ବୋଲି ଆଶା ରଖିଛନ୍ତି ଦିବାକର ବିଷୟ। ଭଞ୍ଜନଗର ବେଣାକୁନ୍ଦାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଯାତ୍ରା ମଙ୍ଗଳବାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ପରିସରରେ ଶୁଭାରମ୍ଭ ହୋଇଛି। ପ୍ରତ୍ୟୁଷରୁ ମନ୍ଦିରଠାରେ ମାଙ୍କ ଯଥାବିଦ ପୂଜାନୀତି କରାଯାଇଥିଲା। ପାରମ୍ପରିକ ରୀତିରେ ମାଙ୍କ ଚଳନ୍ତି ପ୍ରତିମା ଆଲମକୁ ଏକ ବଡ଼ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥିଲା ଏବଂ ମନ୍ଦିରଠାରେ ମା ରାମଚଣ୍ଡୀଙ୍କ ପୂଜା ଉତ୍ସବ ପାଳନ କରାଯାଇଥିଲା। ଏଥିସହିତ ବହୁ ସଂଖ୍ୟକ ମାନସିକଧାରୀ ମାନସିକ ପୂରଣ ନେଇ ଗାଡ଼ିଆ ଭିତରେ ପଙ୍କ କାଦୁଅରେ ଛାଟଖୁମ୍ବ ଚାରିପାଖରେ ଅଧା ପଡ଼ିଛନ୍ତି। ବହୁ ସଂଖ୍ୟକ ଶିଶୁଙ୍କର ମୁଣ୍ଡନ ସଂସ୍କାର କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଦର୍ଶକ ଯାତ୍ରୀ ତଥା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶ୍ରଦ୍ଧାଳୁଙ୍କ ସକାଶେ ମାଙ୍କ ଶୃଙ୍ଖଳିତ ଦର୍ଶନ ତଥା ପୂଜାନୀତି ସକାଶେ ମନ୍ଦିର ଟ୍ରଷ୍ଟ ବୋର୍ଡ, ଗ୍ରାମ ପରିଚାଳନା କମିଟି ତଥା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳ କଣ୍ଟା ବଣିଆସ୍ଥିତ ଭୂଷଣ ଷ୍ଟିଲ୍ ଲିମିଟେଡ୍ ମୁଖ୍ୟ ଫାଟକ ସମ୍ମୁଖରେ ଠିକାଦାରମାନେ ବକେୟା ପ୍ରାପ୍ୟ ଦାବି କରି ଅନଶନରେ ବସିଛନ୍ତି। ପ୍ରାୟ 28 ଜଣ ଠିକାଦାରଙ୍କର 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବକେୟା ଭୂଷଣ କମ୍ପାନୀ ଉପରେ ରହିଛି। ବିଭିନ୍ନ ସମୟରେ କମ୍ପାନୀ ସେମାନଙ୍କ ବକେୟା ପଇସା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପଇସା ଦେଇନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ଅନଶନ କରୁଛନ୍ତି। ତେବେ ସମ୍ପର୍କରେ ଭୂଷଣ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ 28 ଜଣ ଆମେ ଯାଇଥିଲୁ ଜିଲ୍ଲା ପ୍ରଶାସନଙ୍କ ପାଖକୁ, ଯିଏକି ତାଙ୍କ ଦ୍ୱାରସ୍ଥ ହୋଇଥିଲୁ ଆମର ବକେୟା ପଇସା ପ୍ରାପ୍ତି ନିମନ୍ତେ। ତା ଦେହରେ ଭୂଷଣର ପ୍ଲାଣ୍ଟକୁ NCLT ଯେଉଁଟାକି ଆମର ରିଜର୍ଭ ବ୍ୟାଙ୍କ ଅଣ୍ଡରରେ, ସେଆକୁ ମାନେ ଟେକ୍ ଓଭର୍ କଲେ ଜୁଲାଇ 26 ତାରିଖ 2017। ଆମକୁ 13 ମାସ ହେଲା, ଦୀର୍ଘ 13 ମାସ ହେଲା ଭୂଷଣ ପେମେଣ୍ଟ ଦେବ ବୋଲି କହି, ତାପରେ ଜୁଲାଇ 26 NCLT ଆସିଲା ପରେ, ତାପରେ ଟାଟା ଆସିଲା May 18, ଆମେ ଏପ୍ରିଲ ମାସରୁ ପ୍ରଶାସନଙ୍କ ଦ୍ୱାରସ୍ଥ ହେଲୁ। 13 ମାସ ହେଲା ଗୋଟେ ଟଙ୍କା ଆମକୁ ପେମେଣ୍ଟ ଦେଲେ ନାହିଁ। ଜିଲ୍ଲାପାଳଙ୍କ କହିବା ସତ୍ତ୍ୱେ ଆମେ ଏପ୍ରିଲ ମାସରୁ ଦୌଡ଼ି ଦୌଡ଼ି ମେ ମାସରେ ସେମାନେ କହିଲେ ମିଟିଂ କରିବେ ଜୁନ୍ରେ, ଜୁନ୍ 28 ତାରିଖରେ ମିଟିଂ ହେଲା। ଚିଠି ମୋ ପାଖରେ ଲେଟର୍ ଅଛି, 28 ଛଅ ପରେ ମିଟିଂ ହେଲା। ତାପରେ ମାନ୍ୟବର ଜିଲ୍ଲାପାଳ କହିଲେ 6-7 ମିଟିଂ କରାଯିବ, 6-7 2018 ମାନ୍ୟବର ଜିଲ୍ଲାପାଳ କହିବା ସତ୍ତ୍ୱେ ସବ୍ କଲେକ୍ଟରଙ୍କ ଅଫିସରେ ମିଟିଂ କରାଗଲା। ଆମେ ଯେତେବେଳେ ଭୂଷଣକୁ ଦ୍ୱାରସ୍ଥ ହେଲୁ ପେମେଣ୍ଟ ପାଇଁ ଏପ୍ରିଲ ମାସରେ, ସେତେବେଳେ ସେ କହିଲା ଯେ ବ୍ୟାଙ୍କବାଲା ନେଇଯାଇଛନ୍ତି, ଆଉ ଆମେ ପେମେଣ୍ଟ ଆପଣଙ୍କୁ କରିପାରିବୁନି। ଏଠୁ ବ୍ୟାଙ୍କର ପାଖକୁ ଦୌଡ଼ିଲୁ, ବ୍ୟାଙ୍କର କହିଲେ ଆମେ ଖାତାପତ୍ର ଚେକ୍ କରୁଛୁ। ଏଠୁ ଗୁଡ଼ାଏ ଚେକିଂ ଫେକିଂ କରିସାରିଲା ପରେ ସମସ୍ତଙ୍କର ଗୋଟେ ଏତିକି ନିର୍ଦ୍ଧାରିତ କଲେ ଯେ ଅମୁକ କଣ୍ଟ୍ରାକ୍ଟର ଏତିକି ପଇସା ପାଇବୁ। ଯେହେତୁ ଆମେ 28 ଜଣ କଣ୍ଟ୍ରାକ୍ଟର ଆଜ୍ଞା, ଏଇଠି ଆମର ଜୀବିକା ଅଛି, ଆମେ ଚିଠି ମାଧ୍ୟମରେ ତାଙ୍କୁ ଜଣେଇଛୁ ଯେ 27 ତାରିଖ ଦିନ ସୁଦ୍ଧା ଯଦି ଆମର କିଛି ନ ଶୁଣନ୍ତି, ତାହେଲେ ଆମେ 28 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ଗେଟ୍ ସମ୍ମୁଖେ। ଢେଙ୍କାନାଳ ହଳଦିଆ ବାହାଳ ନିକଟରେ 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ପୋଲ ଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ହାତୀ ପୋଲ ଗ୍ରାମ ନିକଟରେ ଥିବାରୁ ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼। ସାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କୁଳଦୀପ ସେଠୀ ତାଙ୍କ ପ୍ରକୋଷ୍ଠରେ ରୋଗୀ ଦେଖୁଥିବା ବେଳେ ସ୍ଥାନୀୟ ବ୍ୟକ୍ତି ଜଣେ ମାଡ଼ ମାରିବା ସହିତ ଛୁରୀ ଦେଖାଇ ଭୟଭୀତ କରିଥିଲେ। ଏହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହେବା ସହିତ ଡାକ୍ତରଖାନାର ଅନ୍ୟ କର୍ମଚାରୀ ନିଜ କାର୍ଯ୍ୟ ବନ୍ଦ କରି ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ତେବେ ନନ୍ଦୀପଦା ପୋଲିସ ଡାକ୍ତରଖାନା ପରିସରରେ ସଦର ବେଳେ ପହଞ୍ଚି 2 ଘଣ୍ଟା ବିଳମ୍ବରେ ଯୁବକକୁ କାବୁ କରିଥିଲା। ଏଠି ଦୁନିଆ ପ୍ରକାର ଡାକ୍ତରଙ୍କୁ ମାଡ଼ ମାରି ତଳେ ପକେଇ ଦେଇଛନ୍ତି। ଏଠି ଆମେ ଡାକ୍ତରଙ୍କ ସେବା ପାଇଁ କ'ଣ, ଡାକ୍ତର ତ ଦ୍ୱିତୀୟ ଭଗବାନ, କିନ୍ତୁ ତାଙ୍କୁ ମାଡ଼ ହେଉଛି, ଆମେ ଆଉ କ'ଣ କରିବୁ? କୌଣସି କାରଣ ହେବା, କିଛି ମାନେ ଟେନସନ୍, ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ମାଡ଼ କରିବା ଆଉ।
ମାଓବାଦୀଙ୍କ ଗଛ କାଟି ରାସ୍ତା ଅବରୋଧ ଫଳରେ ଲାଞ୍ଜିଗଡ଼ ବ୍ଲକ ହାତୀପୋଲ ଘାଟି ଓ ବାରବୁଲି ରାସ୍ତା ଯାତାୟତ ବାଧାପ୍ରାପ୍ତ ହୋଇଛି। ବନ୍ଦ ପରେ ଲାଞ୍ଜିଗଡ଼ ତଥା ବିଶ୍ୱନାଥପୁର ବିଜିପୁର ରାସ୍ତା ଯାତାୟତ ବନ୍ଦ ରହିଛି। ଘଟଣାସ୍ଥଳରୁ ନାଗାବଳୀ ବଂଶଧାର ଘୁମରାଇ ଡିଭିଜନର ମାଓ ପୋଷ୍ଟର ଉଦ୍ଧାର ହୋଇଛି। ତେବେ ପୋଷ୍ଟରରେ ପିଡବ୍ଲ୍ୟୁଡି ଆର୍ଡି ବିଭାଗର ଠିକାଦାର ଅଧିକାରୀଙ୍କୁ ଚେତାବନୀ ଦିଆଯାଇଛି। ତେବେ ନିମ୍ନମାନର କାମ ସହ ଶ୍ରମିକ ଶୋଷଣରୁ ନିବୃତ୍ତ ରହିଲେ ସ୍ପେଶାଲ କ୍ଲାସ୍ ଠିକାଦାର ଶିବ ଦାସଙ୍କୁ ହତ୍ୟା ଭଳି ଦଣ୍ଡ ଭୋଗିବାକୁ ଚେତାବନୀ ମଧ୍ୟ ଉଲ୍ଲେଖ ରହିଛି। ତେବେ ସ୍ଥାନୀୟ ଅଞ୍ଚଳରେ ମାଓ ପ୍ରବଣ ହୋଇଥିବାରୁ ପୋଲିସ କିମ୍ବା ସିଆର୍ପିଏଫ୍ ଯବାନ ଘଟଣାସ୍ଥଳକୁ ପହଞ୍ଚି ପାରିନାହାନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ 104 ପ୍ରକଳ୍ପକୁ ମଞ୍ଜୁରି ପ୍ରଦାନ କରିଛନ୍ତି। ଏଥିରେ 4,80,00,000 ବ୍ୟୟ ବରାଦ କରାଯାଇଛି। ଆଜି ପୂର୍ବାହ୍ନରେ ପାଟଣା ମିନି ଷ୍ଟାଡିୟମଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପାଟଣା ବ୍ଲକର 20 ପଞ୍ଚାୟତରୁ ଅନ୍ୟାନ୍ୟ 10,000 ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଋଷିକେଶ ନାୟକ, କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗରି, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ରାମରାୟ ପ୍ରମୁଖ ଉପସ୍ଥିତ ଥିଲେ। ଆମ ଗାଁ ଆମ ବିକାଶ, ଇଏ ହେଉଛି ନବୀନଙ୍କର ସ୍ୱପ୍ନ। ସ୍ୱପ୍ନକୁ ସାକାର କରିବାକୁ ଆଜି ଦେଖିବେ ପଞ୍ଚାୟତରେ 200,000 ଲୋକ ଆଜି ରୁଣ୍ଡ ହୋଇଛନ୍ତି। ଏହା ହେଉଛି ଦେଖିବେ 104 ପ୍ରୋଜେକ୍ଟକୁ 4,80,00,000 ଟଙ୍କା। ଏହା ହେଉଛି କ'ଣ ଯେ ଯେତେବେଳେ ନବୀନ ବାବୁଙ୍କର ସରକାର ଆସିଥିଲେ କିମ୍ବା ପଞ୍ଚାୟତରେ ଯେଉଁ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଏଠି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଯାହା ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କ ପାଖରେ, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଏହା ହେଉଛି ନବୀନ ବାବୁଙ୍କର ଯେଉଁ ସ୍ୱପ୍ନକୁ ଆଜି ଏମାନେ ସାକାର କରି ପ୍ରସ୍ତୁତ ଦେଇଛନ୍ତି। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ ପାଟଣା ପଞ୍ଚାୟତ ସମିତି ପାଇଁ 104 ପ୍ରକଳ୍ପ ପାଇଁ 4,80,00,000 ଯେଉଁ ମଞ୍ଜୁର କରିଛନ୍ତି। ଆମେ ଠିକ୍ ସମୟରେ ତାଙ୍କର ନିଷ୍ପତ୍ତିକୁ ସାଦର ପ୍ରମାଣିତ କରି ଏବଂ ସାଧାରଣ ଜନତାଙ୍କର ଯେମିତି ସୁବିଧା ହୋଇପାରିବ ଆମେ ପ୍ରୟାସ ଜାରି ରଖିବୁ। ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା ମାଆକୁ ସମ୍ମାନ ଗାଁକୁ କାମ, ତାହା ଆଜି ଅକ୍ଷରେ ଅକ୍ଷରେ ସେ ବାପାଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି। ତେଣୁ ଆଜି ଆମ ଗାଁ ବିକାଶର କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ ଚାଲିଛି, ଯାହାଦ୍ୱାରା ଆମର ଜନସାଧାରଣଙ୍କର ଡାଇରେକ୍ଟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏ ପ୍ରୋଜେକ୍ଟ ଗୁଡ଼ିକର ଯେଉଁ ଆଜି ଆପ୍ରୁଭାଲ୍ ହେଲା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ନିକଟରେ ଥିବା ଏକ ଚା ଦୋକାନରେ କଫ୍ ସିରପ୍ ବିକ୍ରି ଚାଲୁଥିବା କୌଣସି ସୂତ୍ରରୁ ଖବର ପାଇ ସଦର ପୋଲିସ ଗତକାଲି ରାତିରେ ଡ୍ରଗ୍ସ ଇନ୍ସପେକ୍ଟର ସହ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚା ଦୋକାନୀଙ୍କ ଏକ କଳା ରଙ୍ଗର ସ୍କୁଟିରେ ଥିବା 14 କଫ୍ ସିରପ୍ ଜବତ କରିବାରେ ସଫଳ ହୋଇଥିଲା ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଦୋକାନୀ ଗୋବିନ୍ଦ ଦଣ୍ଡସେନାକୁ ଗିରଫ କରି କୋର୍ଟ ଚାଳନ କରିଥିବା IIC ବିବେକାନନ୍ଦ ମହନ୍ତ ପ୍ରକାଶ କରିଛନ୍ତି। ଉକ୍ତ ଟିମ୍ରେ ଡ୍ରଗ୍ସ ଇନ୍ସପେକ୍ଟର ଚିନ୍ମୟ ଜେନା, SI ସବ୍ୟସାଚୀ ଶତପଥୀ ପ୍ରମୁଖ ସାମିଲ ଥିଲେ। ଗତକାଲି ଆମେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲୁ ଯେ ଜଣେ ଲୋକ ଆମର ବ୍ଲକ ଛକ ପାଖରେ କଫ୍ ସିରପ୍, ଯେଉଁଟାକି କାଶ ପାଇଁ ୟୁଜ୍ ବ୍ୟବହାର କରିବା କଥା, ତାକୁ ସେମାନେ ନିଶା ରୂପରେ ବ୍ୟବହାର କରୁଛନ୍ତି। ତାକୁ ସେ ବେଆଇନ ଭାବରେ କିଛି ଯୁବଗୋଷ୍ଠୀମାନଙ୍କୁ ବିକ୍ରି କରୁଛି ଏବଂ ତା'ର ଗାଡ଼ିରେ କିଛି ରଖିଛି ବୋଲି ଖବର ପାଇଲୁ। ତ ସେ ସୂଚନା ପାଇବା ପରେ ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହାୟତା ନେଲୁ ଏବଂ ଗୋଟେ ମିଳିତ ଚଢ଼ଉ କରାଯାଇଥିଲା। ଚଢ଼ଉ କରିବା ସମୟରେ ଗୋଟେ TVS ପ୍ଲେଜର୍ ଗାଡ଼ିରୁ ତାକୁ ଆମେ 14 କପ୍ ସିରପ୍ ଜବ୍ତି କଲୁ ଏବଂ ଜଣେ ମୁଦଲା ଆରୋପୀ ଗୋବିନ୍ଦ ଦନସେନା ପରସ୍ କଲୁ ମହୁଲ ଭଟ୍ଟାର, ତାକୁ ଆରେଷ୍ଟ କରିକି ତାକୁ ଆଜି କୋର୍ଟ ଚାଲାଣ କଲୁ। ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଜଳସ୍ତର ବୃଦ୍ଧି ପାଇବାରୁ ପତରା ଡ୍ୟାମ୍ର 3 ଗେଟ୍ ଖୋଲାଯାଇଛି, ଫଳରେ ଜଙ୍କ ନଦୀ ସାରାବାଙ୍ଗ ବ୍ରିଜ୍ ଉପରେ 3 ବନ୍ୟା ପାଣି ଏବେ ପ୍ରବାହିତ ହେଉଛି। ରବିବାର ରାତିରେ ପାଣିର ସ୍ରୋତରେ ବାଇକ୍ ସହ 2 ଯୁବକ ଭାସିଯାଇଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ କେନ୍ଦୁ ବାହାରା ପଞ୍ଚାୟତ ଭଇଁସାଦରା ଗ୍ରାମର ତୋଷ କୁମାର ହରିଜନ ଓ ଛତିଶଗଡ଼ ରାଜ୍ୟର ମଇକୁ ତାଣ୍ଡି ଗତକାଲି ରାତି 9 ସମୟରେ ନୂଆପଡ଼ାରୁ ନିଜ ଗାଁ ଭଇଁସାଦରାକୁ ଫେରୁଥିଲେ। ସାରବଙ୍ଗାସ୍ଥିତ ଜୋଙ୍କ ନଦୀ ବ୍ରିଜ୍ ଉପରେ 3 ଅଧିକ ବନ୍ୟା ପାଣି ଯାଉଥିବାରୁ ବାଇକ୍ଟି ଭାସିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଏହି 2 ଯୁବକ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏନ ଆମେ କଲେକ୍ଟରଙ୍କୁ 25/7/2018 ଆମେ ଲିଖିତ ଜଣେଇଥିଲୁ କି ପତରା ଡ୍ୟାମ୍ରେ ପ୍ୟାନ୍ ଅଧିକ ରଖୁଛନ୍ତି। ଫରେଷ୍ଟ ଡ୍ୟାମ୍ 350.60 ପରମିସନ୍ ଅଛି, ଲେକିନ୍ ସେମାନେ 52-53 ରଖୁଛନ୍ତି ବୋଲି ଆମେ ଅଭିଜ୍ଞ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଜଣେଇଥିଲୁ।
କହିବାର କାରଣ ହେଲା ଯେ ଏଜୁକେସନ୍ ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସି ଲାଗି ଏପରି ଘଟଣାଟା ହେଇଛି। ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଏକ ଇନକ୍ୱାରି କମିଟି ଗଠନ କରି ଇନକ୍ୱାରି କରାଯାଉ, ଏଇ ମୋର ଅଭିଜ୍ଞତା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ଗୋଟେ ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।